କେମିତି ଅଛନ୍ତି ସାଙ୍ଗମାନେ? ଆପଣଙ୍କ ଭଲ ପାଇବା ସବୁଦିନ ଥାଉ। ମୋର ଏଇ ଛୋଟିଆ ମିନି ବ୍ଲଗ୍ ମୁଁ ସ୍ୱାଗତ କରୁଛି। ତ ମାଆଙ୍କ କଥା ଆଜି ମାଣବସା ଗୁରୁବାରରେ ଭାରି ମନେ ପଡ଼େ। କାହିଁକି ନା ମୋ ମାଆ କହୁଥାନ୍ତି ତ ଏଠି କ'ଣ ନା କ'ଣ ଝିଅ ଶିଖିଯା, ସେଠିକି ଗଲେ ମୋ ହରି କଥା ମନେ ପଡ଼ିବ ଭାରି। ତ ମୁଁ ତା'ର କଥା କିଛି ବି ଶୁଣୁନଥିଲି। ତ ଭାରି ଆଜି ମନେ ପଡ଼ୁଛି ମାଆଙ୍କ କଥା। ମାଆ ଘରେ କିଛି ବି କାମ କରୁନଥାନ୍ତି ଝିଅ, ତାହେଲେ ଶାଶୁଘର ଆସିଲେ ଆପେ ଆପେ ସବୁ କାମ ଶିଖି ଯାଇଥାନ୍ତି। ତ ଶିଖିବା ପାଇଁ କିଛି ନା କିଛି ଟାଇମ୍ ଲାଗିବ, ତ ଆପେ ଆପେ ତ ଶିଖିଯିବା। ମାଆ ଘରେ ତ ଅଳି ଅଝଟ ସବୁ ହୁଅନ୍ତାନ୍ତି ଝିଅ, କାହିଁକି ନା ମାଆ ଘରେ କିଛି ବି ନଥାଉ, ହେଲେ ବାସି ତୁରାଣିଟା ତ ଝିଅ ପାଇଁ ସେଇଟା ଅମୃତ। ଆପଣମାନେ ହେଲେ ବି ଶାଶୁଘରେ ଥାଇକି ମାଆ ଘର କଥା ଏମିତି ମନେ ପକାଉଛନ୍ତି ମାଣବସା ଗୁରୁବାରରେ, ତାହେଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ସାଙ୍ଗମାନେ କେଉଁ ଜିଲ୍ଲାର। ମା ଲକ୍ଷ୍ମୀ ଆପଣମାନଙ୍କୁ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ।